ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଆପଣ ଘରେ ଯେତେବେଳେ ପିଣ୍ଡ ପକାଉଛନ୍ତି, ଆପଣଙ୍କ ପୂର୍ବପୁରୁଷମାନଙ୍କୁ ପିଣ୍ଡ ବା ଆପଣଙ୍କର ମା ଜେଜେ ଯେଉଁମାନେ ଥିଲେ, ଚାଲି ଯାଇଛନ୍ତି, ସେମାନଙ୍କୁ ଆପଣ ଯେତେବେଳେ ପିଣ୍ଡ ଦାନ କରୁଛନ୍ତି ବା ଶ୍ରାଦ୍ଧ ଆପଣ କରୁଛନ୍ତି, ସେ ପିଣ୍ଡକୁ ନେଇ ଆପଣ କରିବେ କ'ଣ? ଦେଖନ୍ତୁ, ପିଣ୍ଡ ପକାଇ ସାରିଲା ପରେ ଆପଣ ଗାଈକି, ସେ ପିଣ୍ଡକୁ ଆପଣ ଗାଈକି ଖାଇବାକୁ ଦେଇପାରିବେ। ଯଦି ଆପଣଙ୍କ ଘରେ ଗାଈ ନାହିଁ, ତାହେଲେ ସେ ବ୍ରାହ୍ମଣଙ୍କୁ ଦାନ କରିପାରିବେ। ଯଦି ବି ବ୍ରାହ୍ମଣ ନେଉନି ସେ ପିଣ୍ଡକୁ, ଆପଣ ବ୍ରାହ୍ମଣକୁ ଦାନ କରୁନାହାନ୍ତି, ତାହେଲେ ନଦୀରେ ବିସର୍ଜନ କରିପାରିବେ। ଶେଷରେ ଯେତେବେଳେ ଆପଣ ନଦୀରେ ବିସର୍ଜନ କରୁଛନ୍ତି, ଗୋଟେ ଗୋଟେ ଲୋକ ଭୁଲ କରନ୍ତି କ'ଣ? ପିତୃପୁରୁଷଙ୍କର ପିଣ୍ଡକୁ ନେଇକି ସେମିତିରେ ଡାଇରେକ୍ଟ ନଦୀରେ ବିସର୍ଜନ କରନ୍ତି। ଏମିତି କରନ୍ତୁ ନାହିଁ, ଆପଣ ପିତୃପୁରୁଷମାନେ ରୁଷ୍ଟ ହେବେ। ସେମିତି ପିଣ୍ଡ ବିସର୍ଜନ କରାଯାଏ ନାହିଁ। କ'ଣ କେମିତି କରିବେ ଦେଖନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦକ୍ଷିଣ ଦିଗର ଆକାଶକୁ ଚାହାନ୍ତୁ। ଦକ୍ଷିଣ ଦିଗର ଆକାଶକୁ ଚାହିଁକି ପିଣ୍ଡ ବିସର୍ଜନ କରନ୍ତୁ ନଦୀରେ। ଏମିତି କଲେ ଆପଣଙ୍କ ପିତୃପୁରୁଷ ପିଣ୍ଡ ପାଇବେ ଏବଂ ପିତୃପୁରୁଷଙ୍କ କୃପାରେ ଆପଣଙ୍କ ଘରେ ମଙ୍ଗଳ କାର୍ଯ୍ୟ ହିଁ ମଙ୍ଗଳ କାର୍ଯ୍ୟ ବନିବ। ମାନନ୍ତୁ ଏବଂ ଏ କାର୍ଯ୍ୟଟିକୁ ଧ୍ୟାନର ସହିତ କରନ୍ତୁ। ଜୟ ଜଗନ୍ନାଥ।